ଦୁର୍ଗା ୟା ଦେବୀ ସର୍ବଭୂତେଷୁ ମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେଖନ୍ତୁ, ଆମେ ନବରାତ୍ରିର ପୂଜା ବିଧି, ନବରାତ୍ରିରେ କଳସ ସ୍ଥାପନ, ଘଟ ସ୍ଥାପନ, ମାଆଙ୍କ ସ୍ଥାପନ ଆମେ କେମିତି କରିବା, ମୁଁ ମୋ ଭିଡ଼ିଓରେ ସବୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି। ଆପଣ ମୋ ଭିଡ଼ିଓକୁ like and subscribe and share କରିବେ। ନିଶ୍ଚିତ ମୁଁ ଖୁସି ହେବି, ମା ବି ମଧ୍ୟ ଖୁସି ହେବେ। ର ଏମିତି ଆସ୍ଥାନ ପାଇଁ ଆମେ ଏମିତି ଗୋଟେ ଖଟୁଲି ନେବା। ଖଟୁଲିରେ ବର୍ତ୍ତମାନ ଆମେ ପଞ୍ଚାମୃତ ଛିଞ୍ଚି ଦେବା। ଆପଣ ଚାହିଁଲେ ଗଙ୍ଗା ଜଳ ମଧ୍ୟ ଛିଞ୍ଚି ପାରିବେ। ମୁଁ ଏଠି ଗଙ୍ଗା ଜଳ ଛିଞ୍ଚିଛି, ପଞ୍ଚାମୃତ ବି ଛିଞ୍ଚିଛି। ମାଆଙ୍କ ଆସ୍ଥାନରେ ଆମେ ବର୍ତ୍ତମାନ ସ୍ୱସ୍ତିକ ବନେଇବା। ଅରୁଆ ଚାଉଳରେ ମଧ୍ୟ ସ୍ୱସ୍ତିକ ବନେଇ ପାରିବେ। ମୁଁ ଏଠି ମୁର୍ଜରେ ସ୍ୱସ୍ତିକ ବନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳରେ ବନେଇ ପାରିବେ। ସ୍ୱସ୍ତିକ ବନେଇବାଟା ଆମର ଶୁଭଦାୟକ ହୋଇଥାଏ। ସେଥିଲାଗି ମୁଁ ବି ମାଆଙ୍କ କତିରେ ସ୍ୱସ୍ତିକ ବନେଇଛି। ଏବେ ସ୍ୱସ୍ତିକ ବନେଇ ସାରିବା ପରେ ବର୍ତ୍ତମାନ ଆମେ ମାଆଙ୍କୁ ଆସ୍ଥାନ ଦେବା। ସୁନ୍ଦର ଭାବରେ ସ୍ୱସ୍ତିକ ବନେଇଛି। ଆପଣ ଚାହିଁଲେ ଏମିତି ଭାବରେ ସ୍ୱସ୍ତିକ ବନେଇଦେବେ କିମ୍ବା ଅରୁଆ ଚାଉଳରେ ମଧ୍ୟ ସ୍ୱସ୍ତିକ ବନେଇଦେବେ। ଏଇଠି ମାଆଙ୍କ ପାଇଁ ଗୋଟେ ଆସ୍ଥାନ ନେବା। ଯେଉଁ ଆସ୍ଥାନ ହେଇ ମୁଁ ନେଇଛି, ସେ ଆସ୍ଥାନ ଉପରେ ଏମିତି ଗୋଟେ ନାଲିର କପଡ଼ା ଏମିତି ବିଛେଇ ଦେବା। ବିଛେଇ ସାରିବା ପରେ ବର୍ତ୍ତମାନ ଆମେ ମାଆଙ୍କ ଫଟୋ ନେବା। ମାଆଙ୍କ ଫଟୋକୁ ଆମେ ଏମିତି ଏମିତି ଥୋଇଦେବା। ମୁଁ ଏଠି ଫଟୋ ନେଇଛି, ଆପଣ ଚାହିଁଲେ ମୂର୍ତ୍ତି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ମାଆଙ୍କ ଫଟୋକୁ ଦକ୍ଷିଣ ଆଡ଼କୁ ରଖିଛି, କାରଣ ମାଆଙ୍କ ମୁହଁ ଦକ୍ଷିଣ ଆଡ଼ ରଖିଲେ ଶୁଭ ହୋଇଥାଏ। ସେଥିଲାଗି ମୁଁ ଏମିତି ଦକ୍ଷିଣ ଆଡ଼କୁ ରଖିଛି। ମୁଁ ଏଠି ମାଆଙ୍କୁ ବର୍ତ୍ତମାନ ସିନ୍ଦୁର ଲଗେଇଦେବି। ଦେଖନ୍ତୁ, ସିନ୍ଦୁର ଲଗେଇ ସାରିଲା ପରେ ମୁଁ ଏଠି ମାଆଙ୍କୁ ଚନ୍ଦନ ଲଗେଇ ଦେଉଛି। ଦେଖନ୍ତୁ, ଏହାପରେ ଆମେ ମାଆଙ୍କ ଉପରେ ଚୁନୁରି ଚଢ଼େଇବା। ଆପଣ ଯାହା ଯେଉଁ ଚୁନୁରି ଚାହିଁବେ, ସେଇ ଚୁନୁରି ମଧ୍ୟ ଆଣିପାରିବେ। ମୁଁ ଏଠି ମାଆଙ୍କ ପାଇଁ ନାଲିର ଚୁନୁରି ଆଣିଛି। ଆପଣ ଯାହା ଇଚ୍ଛା, ନାଲି, ହଳଦିଆ, ନେଳି, ଯାହା ଚାହିଁବେ ଆପଣ ଆଣିପାରିବେ। ମୁଁ ଏଠି ମାଆଙ୍କୁ ଚୁନୁରି ଚଢ଼େଇ ଦେଲି। ଦେଖନ୍ତୁ, ମାଆଙ୍କୁ ଚୁନୁରି ଚଢ଼େଇ ସାରିଲା ପରେ ମୁଁ ଏଠି ମାଆଙ୍କୁ ଫୁଲ ହାର ମଧ୍ୟ ବନେଇଛି। ଆପଣ ଚାହିଁଲେ ଫୁଲ ମଧ୍ୟ ଖାଲି ଚଢ଼େଇ ପାରିବେ। ମୁଁ ମାଆଙ୍କ ପାଇଁ ଫୁଲ ହାର ମଧ୍ୟ ଚଢ଼େଇଛି। ମାଆଙ୍କର ପ୍ରିୟ ବେଲପତ୍ର ହେଇଥିବାରୁ ମୁଁ ମଧ୍ୟ ମାଆଙ୍କୁ ବେଲପତ୍ର ଚଢ଼ଉଛି। ଏଠି ଆମେ ମାଆଙ୍କୁ ବେଲପତ୍ର ଚଢ଼େଇବା। ବେଲପତ୍ର ଚଢ଼େଇ ଦେଲେ ଏହା ଆମର ଅଷ୍ଟ ମୁଁ ମୁଁ ବର୍ତ୍ତମାନ ମାଆଙ୍କୁ ବର୍ତ୍ତମାନ ଅଷ୍ଟ ସୂତା ବା ରକ୍ଷା କବଚ ଚଢ଼ଉଛି। ଆପଣ ଚାହିଁଲେ ମଧ୍ୟ ଚଢ଼େଇ ପାରିବେ ମାଆଙ୍କୁ। ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ମାଆଙ୍କୁ ଫୁଲ ଚଢ଼େଇ ଦେବା। ଆପଣ ଚାହିଁଲେ ଫୁଲ ମାଳ ବା ଫୁଲ ଯାହା ବି ଚଢ଼େଇ ପାରିବେ। ମୁଁ ଏଠି ମାଆଙ୍କୁ ଫୁଲ ବି ଚଢ଼େଇଛି, ଫୁଲ ମାଳ ବି ଚଢ଼େଇଛି। ଏମିତି ରୂପେ ମାଆଙ୍କୁ ସଜେଇ ଦେବା। ଦେଖନ୍ତୁ, ଏମିତି ରୂପେ ଆମେ ବର୍ତ୍ତମାନ ମୂର୍ତ୍ତି ବା ଫଟୋକୁ ସ୍ଥାପନ କରିବା। ମୁଁ ମାଆଙ୍କ ମୁହଁକୁ ଦକ୍ଷିଣ ଆଡ଼କୁ ରଖିଛି। ଦକ୍ଷିଣ ଆଡ଼କୁ ରଖିଲେ ଶୁଭ ପ୍ରାପ୍ତି ହୋଇଥାଏ। ସେଥିଲାଗି ମୁଁ ଦକ୍ଷିଣ ଆଡ଼କୁ ରଖିଛି। ଦେଖନ୍ତୁ, ଏମିତି ରୂପେ ଆମେ ମୂର୍ତ୍ତି ସ୍ଥାପନ କରିବା। ଦେଖନ୍ତୁ, ଆମେ ଏଠି କଳସ ସ୍ଥାପନ କରିବା। କଳସ ସ୍ଥାପନର ପୂଜା ବିଧି ଆପଣମାନେ ସବୁ ଜାଣିନେବା ନିହାତି ଦରକାର। ଏଠି କଳସ ସ୍ଥାପନ ପାଇଁ ଆମର ଏ ବର୍ଷ 2022 ମସିହାର କଳସ ସ୍ଥାପନ ପାଇଁ ଶୁଭ ସମୟ ହେଉଛି 8ଟା 50 ମିନିଟରୁ ଆରମ୍ଭ ହେଉଛି 9ଟା 30, 9ଟା 30 କିମ୍ବା 10ଟା 50ରେ ଶେଷ ହେଉଛି। ଏଥିଲାଗି ମୁଁ କଳସ ସ୍ଥାପନ କରୁଛି। କଳସ ସ୍ଥାପନ ପାଇଁ ଆମେ ବର୍ତ୍ତମାନ ଅଷ୍ଟ କମଳ ବନେଇବା। ଅଷ୍ଟ କମଳ ବନେଇବା ନିହାତି ଦରକାର, କାରଣ କଳସ ସ୍ଥାପନ ଅଷ୍ଟ କମଳ ମଧ୍ୟରେ ହିଁ ହେଇଥାଏ, ବନା ସ୍ଥାପନ ହେଇଥାଏ। ଏଠି ଆମେ ଅଷ୍ଟ କମଳ ମୁଁ ବନେଇଛି। ଆପଣ ଚାହିଁଲେ ଅଷ୍ଟ କମଳ ମୁର୍ଜ କିମ୍ବା ଆପଣ ଚାହିଁଲେ ଅରୁଆ ଚାଉଳରେ ମଧ୍ୟ ବନେଇ ପାରିବେ। ମୋତେ ଏଠି ସହଜ ଲାଗିଲା ମୁର୍ଜରେ ବୋଲି ମୁଁ ଏଠି ଆପଣଙ୍କୁ ମୁର୍ଜରେ ବନେଇଛି। ଅଷ୍ଟ କମଳ ବନା ହେଇଛି କିପରି ଭାବେ, ସେହିପରି ଭାବେ ମୁଁ ଏଠି ଅଷ୍ଟ କମଳ ବନଉଛି। ଦେଖନ୍ତୁ, ଏଠି ଆମ ଅଷ୍ଟ କମଳ ମୁଁ ବନେଇଛି। ଏମିତି ଆପଣ ଆଠଟି କୋଠରୀ କରି, ଏମିତି ଆଠଟି କୋଠରୀରେ ଏମିତି କଲର୍ ଦେଇଦେବେ। ଦେଖନ୍ତୁ, ଆପଣ ଯଦି ଚାହିଁବେ ବି କଳସ ସ୍ଥାପନ ଆମର ଅପରାହ୍ନ 3ଟା 10 ମିନିଟରୁ ଆରମ୍ଭ ହୋଇ 5ଟା 30 ମିନିଟରେ ଶେଷ ହେଉଛି। ଆପଣ 5ଟା 30 ମିନିଟରେ ବି କରିପାରିବେ କଳସ ସ୍ଥାପନ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇଥିରେ କଳସ ସ୍ଥାପନ କରିବେ। ମୁଁ ବର୍ତ୍ତମାନ 8ଟା 50 ମିନିଟରୁ ଯେଉଁ ଆରମ୍ଭ ହେଉଛି କଳସ ସ୍ଥାପନ, ମୁଁ ସେଇ କଳସ ସ୍ଥାପନ କରୁଛି। ଆପଣ ଚାହିଁଲେ ଆପଣଙ୍କ ସୁବିଧା ନେଇକି ଆପଣ କଳସ ସ୍ଥାପନ କରିପାରିବେ। ସ୍ଥାପନ ପାଇଁ ଆମର ବହୁତ ସାମଗ୍ରୀ ଦରକାର ହୁଏ। ଯାହା ସବୁ ସାମଗ୍ରୀ ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସବୁ ବନେଇକି, ସବୁ ଦେଖେଇକି ମୁଁ ଆପଣଙ୍କୁ କହିଦେବି। ସେଇ ଅନୁସାରେ ଆପଣ ଆପଣଙ୍କ ନବଗ୍ରହ ବିଧି ଆପଣ ପୂଜା କରିବେ। ଏଥିଲାଗି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଚାହୁଁଛି ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ଏଠି ଅଷ୍ଟ ମୋର ଏଠି ଅଷ୍ଟଦଳ କମଳ ବନେଇ ମୁଁ ସାରିଛି। ଆପଣ ଚାହିଁଲେ ଅଷ୍ଟଦଳ କମଳ ମଝିରେ ମଧ୍ୟ ଏମିତି ଅରୁଆ ଚାଉଳ ଦେଇଦେବେ। ମୁଁ ଏମିତି ଅରୁଆ ଚାଉଳ ଦେଇଛି। ଦେଖନ୍ତୁ, ଆମେ ଆ ପରେ ବର୍ତ୍ତମାନ ଗୋଟେ ପିତ୍ତଳର କଳସ ନେବା, ଯେଉଁ କଳସରେ ଆପଣ ବର୍ତ୍ତମାନ ସ୍ୱସ୍ତିକ ବନେଇବେ। ମୁଁ ଏଠି ସ୍ୱସ୍ତିକ ବନେଇଛି, ଦେଖନ୍ତୁ। ଆପଣ ଚାହିଁଲେ ସ୍ୱସ୍ତିକ ମଧ୍ୟ ବନେଇ ପାରିବେ। ନାଲିରେ ମଧ୍ୟ, ଆପଣ ମଧ୍ୟ ସିନ୍ଦୁରରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ଚନ୍ଦନରେ ବନେଇଛି। ଆପଣ ଯେଉଁଥିରେ ଇଚ୍ଛା ହେବ, ଆପଣ ମଧ୍ୟ ସେଥିରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ପିତ୍ତଳ କଳସ ନେଇଛି। ଆପଣ ଯଦି ଚାହିଁବେ, ମାଟି କଳସ ମଧ୍ୟ ନେଇପାରିବେ। ମୁଁ ଏଠି କଳସରେ ଦେଖନ୍ତୁ, ଏମିତି ନାଲି ଫିତା ବା ନାଲି କରିଆ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ଚାହିଁବେ ବାନ୍ଧିଦେବେ, କାରଣ ଏଇଟା ରକ୍ଷା ସୂତ୍ର ହେଇଥାଏ। ଦେଖନ୍ତୁ ଭଲସେ, ଆମେ ଆପରେ ବର୍ତ୍ତମାନ କଳସରେ ପାଣି ଦେଇଦେବା, ଶୁଦ୍ଧ ପାଣି ଦେବା। ପାଣି ଶୁଦ୍ଧ ହେଇଥିବା ଦରକାର। ଆପଣଙ୍କ କଳସ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେବେ। ପାଣି ଦେଇ ସାରିବା ପରେ ଦେଖନ୍ତୁ, ଆମେ ଏମିତି କଳସକୁ ଟିକେ ସିନ୍ଦୁର ଲଗେଇ ସଜେଇ ଦେବା। ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି। ଆପଣ ଚାହିଁଲେ କଳସକୁ ସଜେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଏମିତି ଗଙ୍ଗା ଜଳ ଛିଞ୍ଚିଛି ଟିକେ, ପାଣିକି ଶୁଦ୍ଧ କରିବା ପାଇଁ ଗଙ୍ଗା ଜଳ ଛିଞ୍ଚିଛି। ମୁଁ ଏଠି କଳସ ମଧ୍ୟରେ ଦୁବ ପକାଉଛି। ଦେଖନ୍ତୁ, ପଇସା ମୁଁ ପକାଉଛି ଆଉ ଖଣ୍ଡ ହଳଦୀ ମଧ୍ୟ ପକାଉଛି, ଗୁଆ ମଧ୍ୟ ପକାଉଛି, କଉଡ଼ି ପକାଉଛି, ଏଠି ଲବଙ୍ଗ ମଧ୍ୟ ମୁଁ ପକାଉଛି। ପକାଇ ସାରିବା ପରେ ଏଠି ନଅଟି ଆମ୍ବ ପତ୍ର କିମ୍ବା ସାତଟି ଆମ୍ବ ପତ୍ର କିମ୍ବା ପାଞ୍ଚଟି ଆମ୍ବ ପତ୍ର ମଧ୍ୟ ନେଇପାରିବେ। ମୁଁ ଏଠି ନଅଟି, ଏଠି ସାତଟି ଆମ୍ବ ପତ୍ର ନେଇଛି। ଆଉ ଆପଣ ଚାହିଁଲେ ସାତଟି, ପାଞ୍ଚଟି, ଛଅଟି ଯାହା ନେଇପାରିବେ। ଆପଣ ଚାହିଁଲେ ମଧ୍ୟ ଅଶୋକ ପତ୍ର ବି ନେଇପାରିବେ। ମୁଁ ଏଠି ଦେଖନ୍ତୁ, ଏମିତି ସଜେଇ ଦେଇଛି ଏମିତି ଆମ୍ବ ପତ୍ରକୁ। ଆପଣ ଏମିତି ଆମ୍ବ ପତ୍ରକୁ ସଜେଇ ଦେବେ। ସଜେଇ ସାରିଲା ପରେ ଏମିତି କଳସ ଉପରେ ଆମ୍ବ ପତ୍ରଟିକୁ ବସେଇବେ। ଆମ୍ବ ପତ୍ରକୁ ବସେଇ ବସେଇ ସାରିଲା ପରେ ଯେଉଁ ନଡ଼ିଆକୁ ନେଇଛି, ନଡ଼ିଆଟି ବର୍ତ୍ତମାନ ଆମେ ନାଲି କରିଆ ଦ୍ୱାରା ତାକୁ ନାଲି କରିଆ ବା ସାଲୁ କପଡ଼ା ଦ୍ୱାରା ଆପଣ ଚାହିଁଲେ ନଡ଼ିଆଟିକୁ ଏମିତି ଘୂରେଇ ଦେବେ। ନଡ଼ିଆଟିକୁ ଘୂରେଇ ସାରିବା ପରେ ଦେବା। ଆପଣ ଚାହିଁଲେ ରକ୍ଷା ସୂତ୍ର ବାନ୍ଧି ପାରିବେ, ନହେଲେ ନାହିଁ। ମୁଁ କିନ୍ତୁ ଏଠି ଦେଖନ୍ତୁ, ରକ୍ଷା ସୂତ୍ର ବାନ୍ଧିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିବେ। ରକ୍ଷା ସୂତ୍ର ବାନ୍ଧିବା ପରେ ମୁଁ ଏମିତି ନଡ଼ିଆଟିକୁ ଏମିତି ବସେଇଛି। ଦେଖନ୍ତୁ, ନଡ଼ିଆଟି ବସି ସାରି, ନଡ଼ିଆଟି ବସିବା ପୂର୍ବରୁ ଆମେ ବର୍ତ୍ତମାନ ଯେହେତୁ ନଡ଼ିଆଟି କରିଆଟି ଓଦା ହେଇଯିବ, ସେଥିଲାଗି ଆମେ କଳସର ଘୋରଣା ନେବା, ଘୋରଣା ଦେଇଦେବା ଏମିତି ଘୋରଣାରେ। ଏମିତି ଘୋରଣା ତ ଫାଙ୍କା ରୁହେନି ନା, ସେଥିଲାଗି ମୁଁ ଅରୁଆ ଚାଉଳ ନେଇଛି, ଅରୁଆ ଚାଉଳ ଦେଇ ଦେଇଛି। ଅରୁଆ ଚାଉଳ ଆପଣ ଏମିତି ଦେଇଦେବେ। ଅରୁଆ ଚାଉଳ ଦେଇ ସାରିଲା ପରେ ଏମିତି କଳସଟିକୁ ସ୍ଥାପନ କରିବେ। କଳସ ସ୍ଥାପନ କରିସାରିଲା ପରେ ଆମ ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ କଳସକୁ ଅଷ୍ଟଦଳ କମଳ ଉପରେ ବସେଇବା। ଦେଖନ୍ତୁ, ମୋ କଳସ ବର୍ତ୍ତମାନ ଅଷ୍ଟଦଳ କମଳ ଉପରେ ବସି ସାରିଛି। ମୁଁ ଏଠି କଳସକୁ ବର୍ତ୍ତମାନ ଫୁଲ ଚଢ଼ଉଛି। ଦେଖନ୍ତୁ, ମୁଁ ଏଠି କଳସକୁ ବର୍ତ୍ତମାନ ଫୁଲ ଚଢ଼ଉଛି ଆଉ ସିନ୍ଦୁର ମଧ୍ୟ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ମାଆଙ୍କ କଳସକୁ ଡାହାଣ ପଟେ ରଖିଛି। ମାଆଙ୍କର କଳସକୁ ଡାହାଣ ପଟେ ରଖିଲେ ଶୁଭ ହୋଇଥାଏ। ମାଆଙ୍କର ଡାହାଣ ପଟେ ଆପଣଙ୍କୁ କଳସ ସ୍ଥାପନ କରିବେ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ଘଟ ସ୍ଥାପନ କରିବା। ଘଟ ସ୍ଥାପନ ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି, ଅରୁଆ ଚାଉଳ ଥୋଇଛି। ଆପଣ ଚାହିଁଲେ ମୁରୁଜ ମଧ୍ୟ ପକାଇ ପାରିବେ। ମୁଁ ଏଠି ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଘଟ ପାଇଁ ମୁଁ ଗୋଟେ ସରା ଆଣିଛି, ମାଟିର ସରା ଆଣିଛି। ଆପଣ ଚାହିଁଲେ ମଧ୍ୟ ମାଟିରେ ମଧ୍ୟ ବନେଇ ପାରିବେ। ମୁଁ ବର୍ତ୍ତମାନ ଏଠି ମାଟି ସରା ନେଇଛି। ଦେଖନ୍ତୁ, ମାଟି ସରାରେ ଏମିତି ଆମେ ସ୍ୱସ୍ତିକ ବନେଇବା। ସ୍ୱସ୍ତିକ ଶୁଭ ହୋଇଥାଏ, ସେଥିଲାଗି ମୁଁ ଏଠି ଏମିତି ସ୍ୱସ୍ତିକ ବନେଇଛି। ଦେଖନ୍ତୁ, ସ୍ୱସ୍ତିକ ବନେଇ ସାରିବା ପରେ ଆମେ ବର୍ତ୍ତମାନ ଘଟ ସ୍ଥାପନ କରିବା। ଘଟ ସ୍ଥାପନର ଶୁଭ ସମୟ ହେଉଛି ଆମର 9:30ରୁ 10:30 ଭିତରେ ଆମେ ଏମିତି ଘଟ ସ୍ଥାପନ କରିବା। ଘଟ ସ୍ଥାପନ କରିବା। ଦେଖନ୍ତୁ, ଘଟ ସ୍ଥାପନ ପାଇଁ ଆମେ ବର୍ତ୍ତମାନ ଶୁଦ୍ଧ ମାଟି ନେବା। ଏ ମାଟିରେ ଆପଣ ଗଙ୍ଗା ଜଳ ମଧ୍ୟ ପକାଇ ପାରିବେ। ଶୁଦ୍ଧ ମାଟି ହେଇଥିବା ଦରକାର। ମୁଁ ଶୁଦ୍ଧ ମାଟି ଆଣିଛି, ଗଙ୍ଗା ଜଳ ମଧ୍ୟ ଛିଞ୍ଚିଛି। ଆପଣ ଚାହିଁଲେ ଆଉ ଥରେ ବି ଗଙ୍ଗା ଜଳ ମଧ୍ୟ ଛିଞ୍ଚି ପାରିବେ। ଦେଖନ୍ତୁ, ଏମିତି ଗଙ୍ଗା ଜଳ ଛିଞ୍ଚି ଦେଇଛି। ତାପରେ ଆମେ ବର୍ତ୍ତମାନ ଘଟ ସ୍ଥାପନ ପାଇଁ ଆମେ ବର୍ତ୍ତମାନ ପଞ୍ଚଶସ୍ୟ ନିହାତି ଯାହାକୁ ଆମେ ଧାନ, ଗହମ, ମୁଗ, ବିରି, ଯଅ, ଆପଣ ଯାହା ଚାହିଁବେ ପଞ୍ଚଶସ୍ୟ ନେଇପାରିବେ। ମୁଁ ଏଠି କିନ୍ତୁ ଖାଲି ଧାନ ନେଇଛି। ଆପଣ ଚାହିଁଲେ ଖାଲି ଧାନ ମଧ୍ୟ ନେଇପାରିବେ, ଖାଲି ବିରି ମଧ୍ୟ ନେଇପାରିବେ। ଆପଣ ଯାହା ଚାହିଁବେ ସେଇଆ ନେଇପାରିବେ। ଆଉ ମୁଁ ଖାଲି ଧାନ ତ ନେଇଛି। ଏମିତି ଶସ୍ୟ ବୁଣି ସାରିବା ପରେ ତା ଉପରେ ଏମିତି ମାଟି ଦେଇଦେବା, ହାଲକା କିଣି ମାଟି ଦେଇଦେବା। ମାଟି ଦେଇ ସାରିଲା ପରେ ଆମେ ଟିକେ ପାଣି ଛିଞ୍ଚିଦେବା। ଦେଖନ୍ତୁ, ଆପଣ ଯେଉଁ ପଞ୍ଚଶସ୍ୟ ବନାଉଛନ୍ତି, ତାହାକୁ ମାନେ ପୂଜାର, ନବରାତ୍ରି ପୂଜା ପୂର୍ବର 24 ଘଣ୍ଟା ପୂର୍ବରୁ ତାକୁ ଭେଦେଇକି ରଖିଥିବେ, କାହିଁକିନା ଏଇଟା ସୁବିଧା ହେଇଥାଏ, ଗଛ ହେବା ପାଇଁ ଆମର ସୁବିଧା ହେଇଥାଏ। ସେଥିଲାଗି ମୁଁ ଆକୁ 24 ଘଣ୍ଟା ଭେଦେଇକି ରଖିଥିଲି, ଯାହା ମୁଁ ଛାଣିକି ତାକୁ ପାଣିରୁ ଆଣିକି ଇଏ କରିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆ ଦେହରେ ଆଉ ଟିକେ ଗଙ୍ଗା ଜଳ ଛିଞ୍ଚିଦେବା। ଆପଣ ଚାହିଁବେ ଯଦି ଟିକେ ପାଣି ମଧ୍ୟ ଛିଞ୍ଚି ପାରିବେ। ଆପଣଙ୍କ ଇଚ୍ଛା ମୁତାବକ ହାଲକାର ଟିକେ ପାଣି ଦେବେ, ଖାଲି ଶସ୍ୟ କେମିତି ହାଲକାରେ ପାଣି ପାଇବ, ସେଥିଲାଗି ମୁଁ ଏଠି ଦେଖନ୍ତୁ ପାଣି ଛିଞ୍ଚି ଦେଇଛି। ଚନ୍ଦନ, ସିନ୍ଦୁର ଏମିତିରେ ସଜେଇ ଦେବେ ବର୍ତ୍ତମାନ ଘଟକୁ। ମୁଁ ଏଠି ଚନ୍ଦନ ସିନ୍ଦୁରରେ ସବୁ ସଜେଇ ଦେଇଛି। ଦେଖନ୍ତୁ, ଚନ୍ଦନ ସିନ୍ଦୁର ସଜେଇ ଦେଇଛି। ଫୁଲ ଦେବା, ଘଟ ଉପରେ ଫୁଲ ସ୍ଥାପନ କରିବା। ଦେଖନ୍ତୁ, ଏମିତି ରୂପେ ମୁଁ ଘଟ ସ୍ଥାପନ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଘଟ ଉପରେ ଏମିତି ନାଲିର ସୂତା ବା ନାଲିର କରିଆ ଦେଇଛି। ଆପଣ ଚାହିଁଲେ ନାଲିର ସୂତା ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଘଟ ଉପରେ ଏମିତି ର ନାଲି ଫିତା ଚଢ଼ଉଛି। ଆପଣ ଚାହିଁଲେ ନାଲି କରିଆ ମଧ୍ୟ ଚଢ଼େଇ ପାରିବେ। ଦେଖନ୍ତୁ, ଆମେ ଏଠି ଗଣେଶଙ୍କ ସ୍ଥାପନ ପାଇଁ ଏମିତି ଅରୁଆ ଚାଉଳ ପକାଇଦେବା। ଆପଣ ଚାହିଁଲେ ମୁର୍ଜ ମଧ୍ୟ ନେଇପାରିବେ। ମୁଁ ଏଠି ଅରୁଆ ଚାଉଳ ନେଇଛି। ଏମିତି ନାଲିର ସାଲୁ କପଡ଼ା ବିଛେଇ ଦେବା। ଆପଣ ଚାହିଁଲେ ମଧ୍ୟ ଖଟୁଲିରେ ମଧ୍ୟ ଗଣେଶଙ୍କୁ ସ୍ଥାପନ କରିପାରିବେ। ମୁଁ ଏଠି ବାବାଙ୍କ ମୂର୍ତ୍ତି ନେଇଛି, ଲଡ଼ୁ ବାବାଙ୍କ ମୂର୍ତ୍ତି ନେଇଛି। ଦେଖନ୍ତୁ, ଲଡ଼ୁ ବାବାଙ୍କୁ ଆମେ ବର୍ତ୍ତମାନ ପଞ୍ଚାମୃତ ମଧ୍ୟ ଛିଞ୍ଚି ପାରିବେ, ଆପଣ ଗଙ୍ଗା ଜଳ ମଧ୍ୟ ଛିଞ୍ଚି ପାରିବେ। ତାପରେ ଆମେ ଏମିତି ସିନ୍ଦୁର, ଚନ୍ଦନ ଆମେ ସବୁ ଏମିତି ଲଡ଼ୁ ବାବାଙ୍କୁ ଲଗେଇଦେବା। ବାବାଙ୍କୁ ଦେଖନ୍ତୁ, ଆମେ ଲଡ଼ୁ ବାବାକୁ ଏମିତି ପଇତା ମଧ୍ୟ ଚଢ଼େଇଦେବା। ତାଙ୍କ ଉପରେ ପଇତା ଚଢ଼େଇବା ନିହାତି ଦରକାର। ଦେଖନ୍ତୁ, ଲଡ଼ୁ ବାବାକୁ ଦୁବ ଅତି ପ୍ରିୟ ହୋଇଥାଏ ବୋଲି ମୁଁ ତାଙ୍କୁ ଏଠି ଦୁବ ଦେଇଦେଇଛି। ତାଙ୍କୁ ଏମିତି ଫୁଲ ମଧ୍ୟ ଏମିତି ଚଢ଼େଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମର ଗଣପତିଜୀଙ୍କ ସ୍ଥାପନ କରିବା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ କଳସ ସ୍ଥାପନ ମଧ୍ୟ କରୁଛି। ଏଥିପାଇଁ ମୁଁ ଆଉ ଗୋଟେ କଳସ ସ୍ଥାପନ କରୁଛି କି ଏଇଟା ହେଲା ମୋ ଦିଦି ମଧ୍ୟ ନବରାତ୍ରି ପୂଜା କରିଛନ୍ତି, ସେଥିପାଇଁ ମୁଁ ଏଠି ଆଉ ଗୋଟେ କଳସ ବସଉଛି। ଆପଣ ଚାହିଁଲେ ମଧ୍ୟ କଳସ, ଯିଏ ଯେତେ ଜଣ ପୂଜା କରିବେ, ଆପଣ ସେତେ ଜଣ କଳସ ମଧ୍ୟ ବସେଇ ପାରିବେ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ନବଗ୍ରହ ବନେଇବା। ଯେହେତୁ ଆମେ ନବରାତ୍ରି କରୁଛେ, ସେଥିଲାଗି ଆମେ ନବଗ୍ରହ ବନେଇବା ନିହାତି ଆବଶ୍ୟକ ହୋଇଥାଏ। ମୁଁ ଏଠି ନବଗ୍ରହ ବନଉଛି। ଦେଖନ୍ତୁ, ଅରୁଆ ଚାଉଳ ଏମିତି ଆପଣ ନେବା, ଏମିତି ନଅଟି ଗ୍ରହ ବନେଇଦେବା। ଆପଣ ଚାହିଁଲେ ମଧ୍ୟ ଅରୁଆ ଚାଉଳରେ ନବଗ୍ରହ ନ ବନେଇକି ଆପଣ ଚାହିଁଲେ ମଧ୍ୟ ନବଗ୍ରହ ଫଟୋକୁ ମଧ୍ୟ ପୂଜା କରିପାରିବେ। ଯେହେତୁ ମୋ କତିରେ ଫଟୋ ନାହିଁ, ତ ମୁଁ ସେଥିଲାଗି ଅରୁଆ ଚାଉଳରେ ଏମିତି ନବଗ୍ରହ ବନେଇଛି। ଆଉ ଗୁଆ ବର୍ତ୍ତମାନ ଏମିତି ସ୍ଥାପନ କରିଦେବା। ଦେଖନ୍ତୁ, ଏମିତି ସ୍ଥାପନ କରିଦେବା ଗୁଆ। ମୁଁ ଏଠି ଗୁଆ ସ୍ଥାପନ କରିସାରିଛି। ନବଗ୍ରହରେ ଯେଉଁ ବିଧି ଅଛି, ଏମିତି ଗୁଆ ସ୍ଥାପନ କରାହେବ ଅରୁଆ ଚାଉଳ ଉପରେ। ମୁଁ ଏମିତି ଗୁଆ ସ୍ଥାପନ ସରିଯାଇଛି। ଗୁଆ ସ୍ଥାପନ ପରେ ଆପଣ ଏମିତି ନବଗ୍ରହଙ୍କୁ ଏମିତି ଚନ୍ଦନ ଚଢ଼େଇ ଦେବେ। ଚନ୍ଦନ ଲଗେଇ ସାରିଲା ପରେ ଆପଣ ସିନ୍ଦୁର ମଧ୍ୟ ଲଗେଇବେ। ମୋର ଆପଣ ଯେଉଁ ରକ୍ଷା ସୂତା ନେବେ, ରକ୍ଷା ସୂତା ନଅଟି ନେବେ, ନଅଟି ମଧ୍ୟ ରକ୍ଷା ସୂତା ମଧ୍ୟ ଚଢ଼େଇ ଦେବେ ନବଗ୍ରହକୁ। ନବଗ୍ରହକୁ ମୋର ସୂତା ନୁହେଁ। ମୁଁ ବର୍ତ୍ତମାନ ଫୁଲ ଚଢ଼ଉଛି ନବଗ୍ରହଙ୍କୁ। ମୋ ଫୁଲ ଚଢ଼ା ସରିଗଲା। ଏମିତି ଆପଣ ଏମିତି ନବଗ୍ରହ ସ୍ଥାପନ କରିବେ। ଆଉ ଦେଖନ୍ତୁ, ମୁଁ ଏମିତି ମାଆଙ୍କୁ ବର୍ତ୍ତମାନ ସିଙ୍ଗାର ଅର୍ପଣ କରୁଛି। ଆପଣ ଯାହା ବି ବ୍ୟବହାର କରୁଥିବେ, ଆପଣ ତାହା ମାଆଙ୍କ କତିରେ ପୂଜା କରିପାରିବେ। 9 ଦିନ ରଖି ଏମିତି ମାଆଙ୍କ କତିରେ ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ନିଜେ ଆକୁ ମଧ୍ୟ ବ୍ୟବହାର କରିପାରିବେ, ଅନ୍ୟ ଜଣଙ୍କୁ ମଧ୍ୟ ବି ଦେଇପାରିବେ। ମୁଁ ଏମିତି ରୂପେ ସିଙ୍ଗାର ଅର୍ପଣ କରୁଛି ମାଆଙ୍କୁ। ଏବେ ମାଆଙ୍କୁ ବର୍ତ୍ତମାନ ପୂଜା କରିବା। ମାଆଙ୍କୁ ବର୍ତ୍ତମାନ ଦୀପ ବନ୍ଦେଇବା। ଓମ୍ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ। ଦେଖନ୍ତୁ, ଏବେ ଆମେ ମାଆଙ୍କ ପାଖରେ ଝୁଣା ବୁଲେଇ ଦେବା। ଆମେ ଏବେ ମାଆଙ୍କ ପାଖରେ ଆଳତି କରିବା। ମୁଁ ବର୍ତ୍ତମାନ ଆଳତି ଲଗାଉଛି। ଦେଖନ୍ତୁ, ଆମେ ଏଠି ମାଆଙ୍କ ପାଖରେ ଭୋଗ ଲଗେଇବା। ମୁଁ ଏଠି ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ କଦଳୀ ନେଇଛି, ଆପେଲ ମଧ୍ୟ ନେଇଛି, ଡାଳିମ୍ବ ନେଇଛି ଆଉ ନଡ଼ିଆ ମଧ୍ୟ ନେଇଛି। ଆଉ ଆପଣ ଚାହିଁଲେ ଗଜା ମୁଗ, କ୍ଷୀରି, ମଣ୍ଡା ପିଠା ଆପଣ ଭୋଗ ନେଇପାରିବେ। ଆଉ ମାଆଙ୍କର ଏଠି ପ୍ରିୟ ଡାଳିମ୍ବ ହୋଇଥିବାରୁ ମୁଁ ଏଠି ଡାଳିମ୍ବ ନେଇଛି। ଆଉ ନଡ଼ିଆଟିକୁ ଆପଣ ମାଆଙ୍କ କତିରେ ପିଟିକି ମାଆଙ୍କୁ ଭୋଗ ଲଗେଇବେ। ଦୀନବନ୍ଧୁ, ଦେଖନ୍ତୁ, ମୁଁ ଏଠି ଭୋଗରେ ଉଖୁଡ଼ା ଦେଇଦେଉଛି। ଉଖୁଡ଼ା ପରେ ଆପଣ ଏମିତି ମିଶ୍ରି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ମିଶ୍ରି ଦେଉଛି। ମୁଁ ଯେଉଁ ପଞ୍ଚ ଅମୃତ କରିଛି, ତା ମଧ୍ୟ ଭୋଗରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ମାଆଙ୍କ କତିରେ ବର୍ତ୍ତମାନ ଭୋଗ ଲଗାଉଛି। ଓମ୍ ଅମୃତମ୍ ନୈବେଦ୍ୟମ୍, ଓମ୍ ଅମୃତମ୍ ନୈବେଦ୍ୟମ୍, ଓମ୍ ଅମୃତମ୍ ନୈବେଦ୍ୟ। ଦେଖନ୍ତୁ, ମୁଁ ଏଠି କଳସ କତିରେ ମଧ୍ୟ ଭୋଗ ଲଗେଇବି। ଓମ୍ ଅମୃତମ୍ ନୈବେଦ୍ୟମ୍, ଓମ୍ ଅମୃତମ୍ ନୈବେଦ୍ୟମ୍। ଗଣପତି ବାବାଙ୍କୁ ବର୍ତ୍ତମାନ ଭୋଗ ଦେଉଛି। ଓମ୍ ଅମୃତମ୍ ନୈବେଦ୍ୟମ୍, ଓମ୍ ଅମୃତମ୍ ନୈବେଦ୍ୟମ୍, ଓମ୍ ଅମୃତମ୍ ନୈବେଦ୍ୟମ୍। ଦେଖନ୍ତୁ, ଆମେ ମାଆଙ୍କୁ ବର୍ତ୍ତମାନ ପାନ ଚଢ଼େଇବା। ଏହା ମାଆଙ୍କର ଭୋଗ ରୂପରେ ଚଢ଼ା ହୋଇଥାଏ। ମାଆଙ୍କୁ ଯେଉଁ ପାନ ଚଢ଼େଇବେ, ସେ ପାନରେ ଚୂନ ଲଗେଇବେନି। ଏମିତି ଗୋଟେ ଗୁଆ ଦେବେ, ଏମିତି ଗୋଟେ ଲବଙ୍ଗ ଦେବେ। ଲବଙ୍ଗଟା ଭାଙ୍ଗି ନଥିବା ଦରକାର, ତା ଉପର ଫୁଲଟା ଥିବା ଦରକାର, ଯାହାକୁ ଆମେ ବିଡ଼ିଆ ପାନ ବୋଲି କୁହନ୍ତି। ମାଆଙ୍କର ପାନ ବହୁତ ପ୍ରିୟ ହୋଇଥାଏ ବୋଲି ମୁଁ ଏଠି ମାଆଙ୍କୁ ପାନ ଚଢ଼େଇଛି। ଆପଣ ଏମିତି ପ୍ରତିଦିନ 9 ଦିନ ଯେଉଁ ପୂଜା କରିବେ, ଏମିତି 9ଟି ପାନ, ଗୁଆ, ଲବଙ୍ଗ ଏମିତି ମାଆଙ୍କୁ ଚଢ଼େଇବେ। ବର୍ତ୍ତମାନ ପୂଜା, ନବରାତ୍ରିର ପୂଜା ବିଧି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ମୋ ପୂଜାରେ ଯାହା ବି ଭୁଲ ଭଟକ ରହିଛି, ତାହା ବର୍ତ୍ତମାନ ମୁଁ ମାଆଙ୍କୁ କ୍ଷମା ମାଗୁଛି। ମୋ ପୂଜାରେ ଯାହା ବି ଭୁଲ ଅଛି, ମୋତେ କ୍ଷମା କରିଦେବେ। ସେଥିପାଇଁ ମୋ କ୍ଷମା ପ୍ରାର୍ଥନା ହେଲା, ଓମ୍ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ।